ଜୟ ଜଗନ୍ନାଥ। ଆଜି ହେଉଛି 13 ସେପ୍ଟେମ୍ବର, ଶନିବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଓଡ଼ିଆ ଭାଷାରେ ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି। ଏ ପଏଣ୍ଟ ଗୁଡ଼ାକ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପିଭି ନରସିଂହ ରାଓ ପୁରସ୍କାରରେ ସମ୍ମାନିତ କରାଯାଇଛି। ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ, ଆପଣଙ୍କର ଏକ୍ଜାମରେ ପଚରାଯିବାର ବହୁତ ସମ୍ଭାବନା ଅଛି। ଭାରତର ସବୁଠାରୁ ପ୍ରସିଦ୍ଧ ଅର୍ଥନୀତିଜ୍ଞ ଏବଂ 1991 ମସିହାରେ ଅର୍ଥନୈତିକ ଉଦାରୀକରଣ ନୀତି ପାଇଁ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମରଣୋତ୍ତର ଭାବରେ ଅର୍ଥନୀତି ପାଇଁ ପିଭି ନରସିଂହ ରାଓ ସ୍ମାରକୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ଭାରତର ଅର୍ଥନୈତିକ ସଂସ୍କାରରେ ତାଙ୍କର ସ୍ମାରକୀ ଅବଦାନ ଏବଂ ଆର୍ଥିକ ନୀତି ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ପ୍ରତି ତାଙ୍କର ଜୀବନବ୍ୟାପୀ ପ୍ରତିବଦ୍ଧତାକୁ ସ୍ୱୀକୃତି ଦିଏ। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଆମର ଗୃହମନ୍ତ୍ରୀ ଅମିତ ଶାହା Fast Track Immigration Trusted Traveller Programme ଉଦ୍ଘାଟନ କରିଛନ୍ତି। ଡିଟେଲରେ ଜାଣିବା। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲକ୍ଷ୍ନୌ, ଥିରୁଅନନ୍ତପୁରମ, ତ୍ରିଚି, କୋଝିକୋଡ୍ ଏବଂ ଅମୃତସରରେ Fast Track Immigration Trusted Traveller Programme, ଏଫ୍ଟିଆଇ ଟିଟିପିର ଶୁଭାରମ୍ଭ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗତି, ସ୍କେଲ୍ ଏବଂ ପରିସର ଦୃଷ୍ଟିକୋଣ ସହିତ ସମନ୍ୱୟ ରଖି ଜାତୀୟ ସୁରକ୍ଷା ସୁନିଶ୍ଚିତ କରିବା ସହିତ ଯାତ୍ରୀଙ୍କ ସୁବିଧା ବୃଦ୍ଧି କରିବାରେ ଏକ ନୂତନ ପର୍ଯ୍ୟାୟ। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ଡିଟେଲରେ ଜାଣିବା। ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ଏକ ଐତିହାସିକ ରାଜନୈତିକ ପରିବର୍ତ୍ତନରେ ଜେନ୍ ଜେଡ୍ ପ୍ରତିବାଦ ଗୋଷ୍ଠୀଗୁଡ଼ିକ ଦ୍ୱାରା ମଧ୍ୟବର୍ତ୍ତୀକାଳୀନ ନେତା ଭାବରେ ମନୋନୀତ ହେବା ପରେ ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ସୁଶୀଳା କାର୍କି, ଯିଏକି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ନିଷ୍ପତ୍ତି ଏକ ଯୁବ ନେତୃତ୍ୱାଧୀନ ବିଦ୍ରୋହ ପରେ ଆସିଛି, ଯାହା ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା ଏବଂ ନେପାଳର ଦୃଢ଼ ରାଜନୈତିକ ବ୍ୟବସ୍ଥାକୁ ଭାଙ୍ଗି ଦେଇଥିଲା। ନେପାଳର ବର୍ତ୍ତମାନର ରାଷ୍ଟ୍ରପତି ରଣଚନ୍ଦ୍ର ପାଉଡେଲ, ନେପାଳ ସେନା ମୁଖ୍ୟ ଏବଂ ଜେନ୍ ଜେଡ୍ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ପରେ 73 ବର୍ଷୀୟା କାର୍କି 12 ସେପ୍ଟେମ୍ବର 2025ରେ ଶପଥ ଗ୍ରହଣ କରିଥିଲେ। ନାଁଟା ମନେ ରଖିବେ, ସୁଶୀଳା କାର୍କି, ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ଭାରତ ଆଉ ମରିସସ୍ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ୍ 2025 ଚୁକ୍ତି ଘୋଷଣା କରିଛନ୍ତି। ଡିଟେଲରେ ଜାଣିବା। ଭାରତ ଏବଂ ମରିସସ୍ ପୁଣି ଥରେ ବନ୍ଧୁତା ଏବଂ ସହଯୋଗର ଘନିଷ୍ଠ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ମରିସସ୍ର ପ୍ରଧାନମନ୍ତ୍ରୀ ଡକ୍ଟର ନବୀନ ଚନ୍ଦ୍ର ରାମଗୁଲାମଙ୍କ ଭାରତ ଗସ୍ତ ସମୟରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗ ଉପରେ ବ୍ୟାପକ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଭାରତ ମରିସସ୍ ପାଇଁ ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା କରିଥିଲା। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ସେବିର ଅନୁମୋଦନ ସହିତ ଶ୍ରୀନିବାସ ଇଞ୍ଜେଟି ଏନ୍ଏସ୍ଇର ପରିଚାଳନା ବୋର୍ଡର ଅଧ୍ୟକ୍ଷ ରୂପେ ନିଯୁକ୍ତି ହୋଇଛନ୍ତି। ଡିଟେଲରେ ଜାଣିବା। ଭାରତର ଆର୍ଥିକ ନିୟାମକ ଦୃଶ୍ୟପଟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀନିବାସ ଇଞ୍ଜେତିଙ୍କୁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏନ୍ଏସ୍ଇର ଗଭର୍ଣ୍ଣିଂ ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ, ସେବି ଦ୍ୱାରା ମଞ୍ଜୁରୀପ୍ରାପ୍ତ ଏହି ନିଯୁକ୍ତି ଏସିଆର ସର୍ବବୃହତ୍ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟରୁ ଗୋଟିଏ ଆମ ଭାରତର ଷ୍ଟକ୍ ମାର୍କେଟର ଶାସନ ଏବଂ ତଦାରଖକୁ ଆହୁରି ସୁଦୃଢ଼ କରିବ। ଏହା ଏକ ରଣନୈତିକ ପଦକ୍ଷେପ ଅଟେ। ନାଁଟା ମନେ ରଖିବେ, ଶ୍ରୀନିବାସ ଇଞ୍ଜେତି, ଯିଏକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ସଭାପତି ରୂପରେ, ଅଧ୍ୟକ୍ଷ ରୂପରେ ନିଯୁକ୍ତି ହୋଇଛନ୍ତି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଫିଚ୍ ଭାରତର ଆର୍ଥିକ ଅଭିବୃଦ୍ଧି ପୂର୍ବାନୁମାନକୁ ବୃଦ୍ଧି କରିଛି। ଡିଟେଲରେ ଜାଣିବା। ଫିଚ୍ ରେଟିଂସ୍ ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଆର୍ଥିକ ଅଭିବୃଦ୍ଧିକୁ ପୂର୍ବାନୁମାନକୁ 6.5 ପ୍ରତିଶତରୁ 6.9 ପ୍ରତିଶତକୁ ବୃଦ୍ଧି କରିଛି। ଦୃଢ଼ ଘରୋଇ ଚାହିଦା ଏବଂ ଉପଭୋକ୍ତା ଖର୍ଚ୍ଚ ବୃଦ୍ଧି ଏବଂ ସହାୟକ ଆର୍ଥିକ ଅବସ୍ଥା ଉଲ୍ଲେଖ କରି ଫିଚ୍ ରେଟିଂ ପୂର୍ବରୁ ତାର ଯେଉଁ ପୂର୍ବାନୁମାନ କରିଥିଲା 6.5%, ତାକୁ ବର୍ତ୍ତମାନ ବଢ଼େଇଛି। ଭାରତର 2025 ଫାଇନାନ୍ସିଆଲ ଇୟରରେ 6.9% ଅଭିବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଦୁବାଇରେ ପ୍ରଥମ ଗ୍ଲୋବାଲ କ୍ୟାମ୍ପସ ଆରମ୍ଭ କଲା ଆଇଆଇଏମ୍ ଅହମ୍ମଦାବାଦ। ଡିଟେଲରେ ଜାଣିବା। ଭାରତୀୟ ଉଚ୍ଚଶିକ୍ଷାରେ ଅନ୍ତର୍ଜାତୀୟକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତୀୟ ପରିଚାଳନ ସଂସ୍ଥାନ ଅହମ୍ମଦାବାଦ, ଆଇଆଇଏମ୍ ଅହମ୍ମଦାବାଦ, 11 ସେପ୍ଟେମ୍ବର 2025ରେ ଦୁବାଇରେ ଏହାର ପ୍ରଥମ ଅନ୍ତର୍ଜାତୀୟ କ୍ୟାମ୍ପସ ଉଦ୍ଘାଟନ କରିଥିଲା। ଏହି ଉଦ୍ଘାଟନୀ ସମାରୋହରେ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦୁବାଇର ଯୁବରାଜ ଉଭୟ ଉପସ୍ଥିତ ଥିଲେ। ଆଇଆଇଏମ୍ ଅହମ୍ମଦାବାଦର ପ୍ରଥମ ଅନ୍ତର୍ଜାତୀୟ କ୍ୟାମ୍ପସ ଦୁବାଇରେ ଖୋଲାଗଲା। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ପର୍ପଲ ଫେଷ୍ଟ 2025 ଅନ୍ତର୍ଭୁକ୍ତୀକରଣ ଏବଂ ସଶକ୍ତିକରଣ ପାଳନ କରୁଛି। ଡିଟେଲରେ ଜାଣିବା। ଭାରତୀୟ ସାଙ୍କେତିକ ଭାଷା ଗବେଷଣା ଏବଂ ତାଲିମ କେନ୍ଦ୍ର, ଆଇଏସ୍ଏଲ୍ ଆରଟିସି, ନୋଏଡା ଆମିଟି ବିଶ୍ୱବିଦ୍ୟାଳୟ ସହିତ ମିଳିତ ଭାବରେ 10 ଆଉ 11 ସେପ୍ଟେମ୍ବରରେ ପର୍ପଲ ମହୋତ୍ସବ 2025 ଆୟୋଜନ କରିଥିଲା, ଯାହାଦ୍ୱାରା ଦିବ୍ୟାଙ୍ଗ ବ୍ୟକ୍ତିମାନେ ଦିବ୍ୟାଙ୍ଗଜନଙ୍କ ପାଇଁ ସମାନତା, ମର୍ଯ୍ୟାଦା ଏବଂ ଆତ୍ମବିଶ୍ୱାସକୁ ପ୍ରୋତ୍ସାହିତ କରାଯାଇଥିଲା। ପ୍ରମୁଖ ବିଷୟବସ୍ତୁ ମଧ୍ୟରେ ଏକ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ, ଉଦ୍ୟୋଗିତା ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଅଳଙ୍କାର ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ ଭାରତ ଜେଦ୍ଦାରେ ଏସ୍ ଏ ଜେଇଏକ୍ସ 2025 ଆରମ୍ଭ କରିଛି। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ଦ୍ୱିପାକ୍ଷିକ ବାଣିଜ୍ୟକୁ ଆହୁରି ଘନିଷ୍ଠ କରିବା ଏବଂ ଅଳଙ୍କାର କ୍ଷେତ୍ରରେ ଭାରତର ବିଶ୍ୱବ୍ୟାପୀ ଉପସ୍ଥିତିକୁ ବିସ୍ତାର କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ରତ୍ନ ଏବଂ ଅଳଙ୍କାର ରପ୍ତାନି ପ୍ରୋତ୍ସାହନ ପରିଷଦ, ଜିଜେଇପିସି, ସାଉଦି ଆରବର ଜେଦ୍ଦାରେ ସାଉଦି ଆରବର ଅଳଙ୍କାର ପ୍ରଦର୍ଶନୀ ଏସ୍ ଏ ଜେଇଏକ୍ସ 2025 ଆରମ୍ଭ କରିଛି। ଜେଦ୍ଦାରେ ଭାରତୀୟ କନସୁଲେଟ୍ ଜେନେରାଲ, ରିୟାଦର ଭାରତୀୟ ଦୂତାବାସ ଏବଂ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସାଉଦି ଆରବ ଏବଂ ବ୍ୟାପକ ଜିସିସିକୁ ଭାରତର ଅଳଙ୍କାର ରପ୍ତାନିକୁ ସୁଦୃଢ଼ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।